ଆମ ପାଖରେ ପରିବାର ଅଛି, କିନ୍ତୁ ହସ ଖୁସିରେ ସେମାନଙ୍କ ସହ ସମୟ ବିତେଇବାକୁ ଆମ ପାଖରେ ସମୟ ନାହିଁ। ଆମ ପାଖରେ ଟଙ୍କା ପଇସା ଅଛି, କିନ୍ତୁ ପିତାମାତାଙ୍କର ରୋଗ ଯନ୍ତ୍ରଣାରେ ଟଙ୍କାର ଆବଶ୍ୟକ ପଡ଼ିଲେ ଆମେ ଦରମା ପାଇନୁ ବା ଆମ ଆକାଉଣ୍ଟ ବ୍ଲକ୍ ହୋଇଯାଇଛି ବୋଲି କହିବାକୁ ପଡ଼ୁଛି। ଆମ ପାଖରେ ଗାଡ଼ି ଅଛି, କିନ୍ତୁ କେହି ଗରିବ ନିରୀହ ଲୋକକୁ ହସ୍ପିଟାଲ ନେବାକୁ ପଡ଼ିଲେ ପର୍ସନାଲ ୟୁଜ୍ ବୋଲି କହିବାକୁ ପଡ଼ୁଛି। ଆମ ପାଖରେ ଶକ୍ତି ସାମର୍ଥ୍ୟ ଅଛି, ମାତ୍ର ଆମ ଆଖି ଆଗରେ କିଛି ଦୁର୍ଘଟଣା ଘଟିଲେ ଆଖି ବନ୍ଦ କରି ସେ ସ୍ଥାନରୁ ଚାଲିଯିବାକୁ ପଡ଼ୁଛି। ଆମ ପାଖରେ ଲୋକବଳ ଅଛନ୍ତି, କିନ୍ତୁ ପିତାମାତାଙ୍କ ଶବକୁ କରେଣ୍ଟ ଚୁଲାରେ ପୋଡ଼ିବାକୁ ଆମ ବିବେକ ଟିକେ ବି ବାଧା ଦେଉନି। ଯେଉଁ ମା ହାଡ଼ ରକ୍ତ ମାଂସ ଶରୀର ଦାନ କରିଛି ଏବଂ ତା'ର ସ୍ତନ୍ୟପାନ କରାଇ ଆମକୁ ଶିଶୁରୁ ଯୌବନରେ ପଦାର୍ପଣ କରିବାର ସମସ୍ତ ମାର୍ଗ, ସମସ୍ତ ଖାଦ୍ୟ ଓ ସମସ୍ତ ସ୍ନେହ ମମତା ଦେଇଛି, ଯେଉଁ ପିତା ଆମ ଭବିଷ୍ୟତର ମାର୍ଗ ପ୍ରଶସ୍ତ ପାଇଁ ନିଜର ସମସ୍ତ ସୁଖ ସୁବିଧା ଭୁଲି ଏତେ ଶ୍ରମ ସଂଘର୍ଷରେ ରକ୍ତକୁ ପାଣି କରି ଆମକୁ ସବୁ ସୁଖ ସୁବିଧା ଯୋଗାଇ ଦେଇଛନ୍ତି, ଯେଉଁ ପରିବାର ସ୍ନେହ ଶ୍ରଦ୍ଧା ଓ ଉତ୍ତମ ସଂସ୍କାର ଆମର ଉତ୍ତମ ପରିଚୟ ଅଟେ, ଆଜି ଦେହରେ ଯୌବନ ଆସିଲା ପରେ ସାଥୀ ପ୍ରିୟତମା ମୋହରେ ଅଜ୍ଞାନତା ବଶରେ ଆମେ ଆମର ପ୍ରକୃତ ଜୀବନରେ ଋଣୀ ଆମ ପିତାମାତା, ପରିବାର ଓ ସାଙ୍ଗସାଥୀଙ୍କ ଋଣ ପରିଶୋଧ କରିବା ପାଇଁ ଆଜି ଆମର ମନେ ହିଁ ନାହିଁ। ତେଣୁ ଏହା ଦୁନିଆ ଧର୍ମଦାଣ୍ଡରେ ଆତ୍ମଜ୍ଞାନରେ ଯେଉଁଠି ହେଲେ ବି ଦେଖ, ସାଥୀ ପ୍ରିୟତମା ପ୍ରତି ଅଧିକ ମୋହ, ଅଧିକ ଧ୍ୟାନ, ଅଧିକ ଦାନ ପରିବର୍ତ୍ତେ ପିତାମାତା, ଆମ ପରିବାର ଓ ସାଙ୍ଗସାଥୀଙ୍କ ପାଇଁ ଆମର ଯେ କିଛି ସମୟ ଦେବାର ଅଛି ଓ ସେମାନଙ୍କର ଋଣ ଶୁଝିବାର ଅଛି, ଏକଥା ଆମେ ସମ୍ପୂର୍ଣ୍ଣ ରୂପେ ଭୁଲି ଯାଇଛେ।